ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଭାଙ୍ଗୁନି ସ୍ୱାସ୍ଥ୍ୟ ବିଭାଗର ନିଦ। କନ୍ତପହରା ଗାଁରେ ମାଡୁଛି କିଡନି ରୋଗ। ଏବେ ବି ରୋଗଶଯ୍ୟାରେ 20ରୁ ଅଧିକ ଆକ୍ରାନ୍ତ। ବାଙ୍କି ବ୍ଲକ ଠାରୁ ମାତ୍ର 15 କିଲୋମିଟର ଦୂର କନ୍ତାପରା ଗାଁରେ ବେଲଗାମ କିଡନି ରୋଗ। ଗତ 2 ବର୍ଷ ଧରି ଗାଁରେ ଜଣେ ପରେ ଜଣେ ରୋଗୀ ଚିହ୍ନଟ ହେଉଥିଲେ ମଧ୍ୟ ରୋଗ ନିରାକରଣରେ ସ୍ୱାସ୍ଥ୍ୟ ବିଭାଗ ଫେଲ୍ ମାରିଛି। ଗ୍ରାମରେ ମୃତକଙ୍କ ସଂଖ୍ୟା ବଢ଼ିବା ସହ ଏବେ 20ରୁ 25 ରୋଗୀ ଶଯ୍ୟାଶାୟୀ ଅଛନ୍ତି। ଅହଲ୍ୟା ଜେନାଙ୍କ ମଥାରୁ ସିନ୍ଦୁର ଲିଭିଥିବା ବେଳେ ଆଉ କିଏ ହରାଇଛି ପୁଅକୁ ତ କିଏ ବାପାକୁ। ଚିକିତ୍ସା ଅଭାବରୁ ଆତ୍ମୀୟଙ୍କୁ ହରାଇ ନିରାଶ୍ରୟ ହୋଇପଡ଼ିଛନ୍ତି ଅନେକ ଲୋକ। ରୋଗ ଭୟ ବଢ଼ୁଥିବା ବେଳେ ଆର୍ଥିକ ଦୁଃସ୍ଥିତି ସହ ସଂଘର୍ଷ କରୁଛନ୍ତି ଅହଲ୍ୟାଙ୍କ ପରି ଅନେକ ମହିଳା। କେବେଠୁ ଏ ଗାଁରେ ହେଲାଣି 5 ବର୍ଷ 10 ବର୍ଷ ହେଲା, ଏମିତି ଆସ୍ତେ ଆସ୍ତେ ହେଇକି ଏବେ ବେଳୁବେଳ ମାଡ଼ି ଚାଲିଛି, ନାଇଁ କେହି ଆସିନାହାନ୍ତି। ଗାଁରେ ବିଭିନ୍ନ ପ୍ରକାର ହେଇକି 85 ଜଣ ଖଣ୍ଡେ ହେଲେଣି ମଲେଣି, ଆଉ ଆମେ 10-15 ଜଣ ଖଣ୍ଡେ ଅଛୁ। ଆଉ କ'ଣ କ'ଣ କରିବେ, ନାଇଁ ଶେଷ ବସିକି ଏମିତି ହେଇକି ଆମେ ଆତ୍ମହତ୍ୟା କରିବୁ, ନହେଲେ ଗାଁ ଛାଡ଼ିକି ଯିବୁ ଯୁଆଡ଼େ। ଆଉ କ'ଣ, କିଡନି ରୋଗ ଗାଁରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଲୋକେ ଗାଁ ଛାଡ଼ିବାକୁ ଯୋଜନା କରୁଛନ୍ତି। ଏପଟେ ଗାଁରେ କିଡନି ରୋଗର କାରଣ ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଦିଲ୍ଲୀ ଓ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଅଭିଜ୍ଞ ଡାକ୍ତରୀ ଟିମ୍ ଆସିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ମେଡିକାଲ ଅଫିସର। ସରକାର କିଡନି ରୋଗ ନିରାକରଣ ପାଇଁ ପଦକ୍ଷେପ ନ ନେଲେ ଲୋକେ ଗାଁ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ମୋ ସ୍ୱାମୀ କିଡନି ଫେଲୁଅର୍ରେ ଆକ୍ରାନ୍ତ ହୋଇକି ଚାଲିଯାଇଛନ୍ତି, 2ଟା କାମ କଲାନି ତାଙ୍କର, କ'ଣ ପାଇଁ ହେଇଛି ଆମେ ବି କଟକ ମେଡ଼ିକାଲ, ତୁମ ଗାଁରେ ଆଇରନ୍ ଅଧିକ ରହୁଛି ପାଣି ଅଂଶରେ, ସେଇଥିରୁ ପାଣି ଯୋଗୁଁ ତୁମ ଗାଁରୁ ଯେତେ ପେସେଣ୍ଟ କଟକ ମେଡ଼ିକାଲରେ ବି କହିଲେ ଯେତେ ପେସେଣ୍ଟ ଆସୁଛନ୍ତି ତୁମ ଗାଁରେ ଖାଲି କିଡନି ଫେଲୁଅର୍, ଥରକେ ଆସିଲା ମାନେ କିଡନି ଫେଲୁଅର୍ ବାହାରୁ, କୌଣସି ସୁବିଧା ଆମ ଗାଁକୁ ଆସିନି କିଡନି ପାଇଁ। ମୋ ପାଖରେ 22-23 ଜଣ 25 ଜଣ ଭଳିଆ ଲିଷ୍ଟ ଅଛି ଯେଉଁମାନେ କିଡନି ବିଭାଗରେ ଚିକିତ୍ସିତ ହେଉଛନ୍ତି, 6 ଜଣ 7 ଜଣ ଡେଥ୍ ହେଇଛନ୍ତି ସେ ପ୍ରକାର ଅଛି। ଆଜ୍ଞା, ଯେତିକି ଡାଟା ଅଛି ମୁଁ ଆପଣଙ୍କୁ କହୁଛି, ଆମେ ତାଙ୍କ ଘରେ ଯୋଉ ଜାଗାରେ ଯୋଉ ହେଇଛି ସେ ଗାଁରେ ଆମେ ସର୍ଭେ କରୁଛୁ, କାରଣ ତାର ଇଏ କରିବା ପାଇଁ ଆମେ ICMR ଭୁବନେଶ୍ୱର ସହିତ ଇଣ୍ଡିଆନ କାଉନସିଲ ଅଫ ମେଡିକାଲ ରିସର୍ଚ୍ଚ ସହିତ କଥା ହେଇଛୁ। ହେଲା, ସେମାନେ କ୍ୟାମ୍ପ ମୋଡ଼ରେ ଗୋଟେ ସର୍ଭେ କରିବାକୁ ଯାଉଛନ୍ତି ଏଇ ମାସରେ। ଅନ୍ୟ ସବୁ ଲୋକମାନଙ୍କର ମାନେ ସେ ଗାଁରେ ସବୁ ଲୋକମାନଙ୍କର ଆମେ ବ୍ଲଡ୍ ନବୁ ପରୀକ୍ଷା କରିବା ପାଇଁ। ଆଜ୍ଞା, ହେଲା, ଡିଫରେଣ୍ଟ କାରଣ ସବୁ କିଡନି ଡିଜିଜ୍ ସେଗୁଡା ସବୁ ଆମେ ଖୋଜିକି ବାହାର କରିବୁ ଅଛି କି ନାହିଁ ସେଇ ଗାଁରେ। ଆଉ ତା ଛଡା ପାଣି ବି ଆମେ ବ୍ଲକ ପ୍ରଶାସନ ମାଧ୍ୟମରେ ପଠେଇଛୁ ପାଣିର ପରୀକ୍ଷା କରିବା ପାଇଁ, କିଛି ଅଛି ପାଣିରେ କିଛି ଅଛି କି ନାହିଁ। ଆମେ ଥରେ ସର୍ଭେ ସାରିଲା ପରେ ସଂଖ୍ୟା ଶୁଣନ୍ତୁ, ସଂଖ୍ୟା ବଢିଯାଉଛି କଥା ନାହିଁ, ଯେପର୍ଯ୍ୟନ୍ତ ଆମେ କାରଣ ଜାଣିପାରିବୁନି ତାର ନିରାକରଣ କରିପାରିବୁ। କାହିଁକି ଡାକ୍ତରୀ ଟିମ୍ ପହଞ୍ଚୁ ନାହିଁ ତାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ଆଗକୁ ଏବେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ତେବେ ତୁରନ୍ତ ଯଦି ସରକାର ଜିଲ୍ଲା ପ୍ରଶାସନ ଏ ଘଟଣାସ୍ଥଳରେ ନ ପହଞ୍ଚନ୍ତି ତେବେ ବାଧ୍ୟ ହୋଇ ଏ ଗ୍ରାମର ଲୋକମାନେ ଗାଁ ଛାଡ଼ିବା ସହିତ ଆତ୍ମହତ୍ୟା କରିବା ପାଇଁ ଏବେ ଦେଇଛନ୍ତି ଧମକ। କଟକ ଜିଲ୍ଲା ବାଙ୍କୀ କନ୍ତପହରା ଗାଁରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।